ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀଟି କହିବି। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀଟିରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଆଜିର କାହାଣୀଟି ଗୋଟିଏ ବାପା ଆଉ ପୁଅର। ସେ ଦୁଇ ଜଣ ଗୋଟିଏ ସମୁଦ୍ର ରାସ୍ତାରେ ଗୋଟିଏ ରାଜ୍ୟକୁ ଯାଉଥିଲେ, ଆଉ ମଝି ସମୁଦ୍ରରେ ତାଙ୍କର ବୋଟ୍ଟି ଖରାପ ହୋଇଗଲା। ତାଙ୍କୁ ଲାଗିଲା ସେମାନେ ବୋଧେ ଆଉ ବଞ୍ଚିବେନି। ସେ ବାପାଟି ଦେଖିଲା ଦୂରରେ ଗୋଟିଏ ଦ୍ୱୀପ ଅଛି। ଯେମିତି ସେମିତି ଯାଇକି ସେ ଦ୍ୱୀପରେ ପହଞ୍ଚିଲେ, କିନ୍ତୁ ସେଇଟା ଗୋଟିଏ ଦ୍ୱୀପ ନୁହେଁ, ଦୁଇଟି ଦ୍ୱୀପ ଥିଲା। ସେ ଦ୍ୱୀପ ପାଖରେ ପହଞ୍ଚିଲା ପରେ ସେ ବାପାଟି କହିଲା, ଦେଖ ପୁଅ, ଏଠାରୁ ଜୀବନ ବଞ୍ଚାଇବା ଅସମ୍ଭବ ଲାଗୁଛି। ଆଉ ଗୋଟିଏ କାମ ଅଛି। ପୁଅଟି ପଚାରିଲା, କ'ଣ ଅଛି? ବାପାଟି କହିଲା, ଆଉ ତ କିଛି ବାଟ ନାହିଁ, ଗୋଟିଏ ବାଟ ଅଛି, ଭଗବାନଙ୍କୁ ପ୍ରାର୍ଥନା କରିବା। ଭଗବାନ ଆମକୁ ବାଟ ଦେଖାଇବେ ଆମେ ଏଠାରୁ କେମିତି ବାହାରିକି ଯିବା। ଗୋଟିଏ ଦ୍ୱୀପକୁ ତୁ ଯା, ଆଉ ଗୋଟେ ଦ୍ୱୀପକୁ ମୁଁ ଯାଉଛି। ଧ୍ୟାନର ସହ ଭଗବାନଙ୍କୁ ଡାକ, ଯାହା ମାଗିବା କଥା ଭଗବାନଙ୍କୁ ମାଗ। କିଛି ନା କିଛି ଭଗବାନ ଆମ କଥା ନିଶ୍ଚିନ୍ତ ଶୁଣିବେ। ତାପରେ ବାପ ପୁଅ ଯାଇକି ଅଲଗା ଅଲଗା ଦ୍ୱୀପରେ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ସେଇ ପୁଅଟି ଧ୍ୟାନରେ ବସି କହିଲା, ଏଇଟା ପୁରା ମରୁଭୂମି ଭଳିଆ ହୋଇଛି, ପାଖରେ କିଛି ନାହିଁ, ଗଛପତ୍ର ବି ନାହିଁ। ଯଦି କିଛି ଖାଇବା ପାଇଁ ମିଳନ୍ତା ତାହେଲେ ଭଲ ହୁଅନ୍ତା। ତାପରେ ସିଏ ଆଖି ଖୋଲି ଦେଖିଲା ସେଠାରେ ବହୁତ ଗୁଡ଼ିଏ ଗଛ ହୋଇଯାଇଛି। ଚାରିଆଡ଼େ ଖାଲି ଗଛ ହିଁ ଗଛ, ଆଉ ସେଇ ଗଛରେ ବହୁତ ଗୁଡ଼ିଏ ଫଳ ମଧ୍ୟ ହୋଇଛି। ସେ ଜଲ୍ଦି ଯାଇ ଫଳ ଖାଇବାକୁ ଲାଗିଲା। ଫଳ ଖାଇସାରି ଆସି ପୁଣି ଧ୍ୟାନରେ ବସି ପ୍ରାର୍ଥନା କରିବାକୁ ଲାଗିଲା। ଏହି ସ୍ଥାନଟି ବହୁତ ସୁନ୍ଦର ହୋଇଛି। ଯଦି ଏଠାରେ ଗୋଟେ ଘର ହୋଇଯାଆନ୍ତା, ମୁଁ ମୋ ପରିବାର ସହ ଏଠାରେ ରୁହନ୍ତି। କ'ଣ ଏମିତି ହୋଇପାରିବ? ଏହା କହି ଯେତେବେଳେ ଆଖି ଖୋଲିଛି, ତା ପାଖରେ ଗୋଟିଏ ସୁନ୍ଦର ଘର, ଆଉ ସେ ଘର ପାଖରେ ଗୋଟିଏ ଝିଅ ଠିଆ ହୋଇଥିଲା। ସେ ପୁଅଟି ଖୁସି ହେଇଗଲା। ଘର ବି ହୋଇଗଲା, ଝିଅ ବି ମିଳିଗଲା, ମୋର ତ ବାହାଘର ହିଁ ହେଇଗଲା। ସେ ପୁଣି ଆଉଥରେ ଧ୍ୟାନ କଲା, ସବୁକିଛି ଯେତେବେଳେ ହୋଇଗଲାଣି, ଏଠାରୁ ବଞ୍ଚିବା ପାଇଁ ରାସ୍ତା ଦେଖାନ୍ତୁ। ଯେତେବେଳେ ସବୁକିଛି ମୋର ଶୁଣୁଛନ୍ତି, ଏଇଟା ବି ପୂରଣ କରିଦିଅନ୍ତୁ। ଆଉ ସେ ଧ୍ୟାନରେ ବସି ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୋ ପାଇଁ ଗୋଟିଏ ଡଙ୍ଗାର ବ୍ୟବସ୍ଥା କରିଦିଅନ୍ତୁ। ମୋ ପରିବାର ସହ ଏଠାରୁ ମୁଁ କେମିତି ବାହାରକୁ ବାହାରି ପାରିବି। ଯେତେବେଳେ ସେ ଆଖି ଖୋଲିଲା, ସାମ୍ନାରେ ଗୋଟିଏ ଡଙ୍ଗା ଥୁଆ ହେଇଥିଲା। ସେ ପୁଅଟି ଦେଖି ବହୁତ ଖୁସି ହେଇଗଲା। ସେ ଜଲ୍ଦି ଯାଇକି ତା ସ୍ତ୍ରୀକୁ ନେଇକି ଡଙ୍ଗାରେ ବସିକି ଯିବାକୁ ଲାଗିଲା। ଯେମିତି ଡଙ୍ଗାରେ ବସି ଯିବାକୁ ଆରମ୍ଭ କରିଛି, ସେଠାରେ ଗୋଟିଏ ଆକାଶବାଣୀ ହେଲା। ଗୋଟିଏ ଶବ୍ଦ ଶୁଣାଗଲା, ପୁଅ, ଏକୁଟିଆ କୁଆଡ଼େ ଯାଉଛୁ? ତୋ ବାପାକୁ ସାଙ୍ଗରେ ନେଇଯିବୁନୁ? ଆଉ ସେ ପୁଅଟି ଉତ୍ତର ଦେଲା, କହିଲା, ମୋ ବାପାଙ୍କୁ ତାଙ୍କର କର୍ମର ଫଳ ମିଳିଛି, ତାଙ୍କ ପାଇଁ ଏଠାକୁ ଆସିଗଲୁ। ଯଦି ମୋ ବାପା ଭଲ କାମ କରିଥାନ୍ତେ, ତାହେଲେ ଭଗବାନ ତାଙ୍କ କଥା ପ୍ରଥମେ ଶୁଣିନଥାନ୍ତେ? ଦେଖ, ସେ ଚୁପଚାପ ସେମିତି ହିଁ ବସିଛନ୍ତି, ସେପଟେ କିଛି ବି ହେଉନାହିଁ। ଏପଟେ ଦେଖ, ସବୁକିଛି ବଦଳିଗଲା, ଗଛ ହେଇଗଲା, ଫଳ ମଧ୍ୟ ହେଇଗଲା, ଘର ହେଇଗଲା, ଆଉ ଏଠି ମୋତେ ଗୋଟେ ସ୍ତ୍ରୀ ମଧ୍ୟ ମିଳିଗଲା, ଆଉ ଏଠାରୁ ଯିବା ପାଇଁ ଡଙ୍ଗାର ବ୍ୟବସ୍ଥା ମଧ୍ୟ ହେଇଗଲା। ସବୁ ଆପଣ ମୋର ଶୁଣିଲେ, ମୋ ବାପାଙ୍କର ତ କିଛି ଶୁଣିଲେ ନାହିଁ। ତାଙ୍କୁ ତାଙ୍କର କର୍ମର ଫଳ ମିଳିଛି, ତାଙ୍କୁ ତାଙ୍କର କର୍ମର ଫଳ ଭୋଗିବାକୁ ଦିଅ। ଆଉ ତାପରେ ଆକାଶବାଣୀ ପୁଣି ଥରେ ହେଲା, ପୁଅ, ତୁମେ ଜାଣିବାକୁ ଚାହିଁବନି ତୁମ ବାପା ପ୍ରାର୍ଥନାରେ କ'ଣ ମାଗୁଛନ୍ତି? ପୁଅଟି କହିଲା, ହଁ କୁହନ୍ତୁ, ସେ କ'ଣ ମାଗୁଛନ୍ତି ଯାହା ତାଙ୍କୁ ମିଳୁନାହିଁ? ଏମିତି କ'ଣ ମାଗିଲେ ଯେ ତାହା ମିଳୁନାହିଁ? ଆକାଶବାଣୀ ପୁଣି ଥରେ ହେଲା, ଆଉ ଆବାଜ ଆସିଲା, ତୁମ ବାପା ପ୍ରାର୍ଥନାରେ ମାଗୁଛନ୍ତି ମୋ ପୁଅର ସବୁ ପ୍ରାର୍ଥନା ଭଗବାନ ଶୁଣନ୍ତୁ, ମୋ ପୁଅ ଯାହା ମାଗୁଛି ତାକୁ ସବୁକିଛି ମିଳୁ, ମୋ ପୁଅର ପ୍ରାର୍ଥନା ସ୍ୱୀକାର କରନ୍ତୁ। ଏହା ଶୁଣି ପୁଅଟିର ଆଖିରେ ଲୁହ ଆସିଗଲା। ସେ ତା'ର ଭୁଲ ବୁଝିପାରିଲା, ଆଉ ତା ବାପାଙ୍କୁ ଯାଇ ଭୁଲ ମାଗିଲା, ଆଉ ସାଙ୍ଗରେ ନେଇକି ଗଲା। ଏହି କାହାଣୀଟିରୁ ଆମେ ଏହା ଶିଖିଥାଉ, ଆମ ଭିତରେ ଏମିତି ବହୁତ ଲୋକ ଅଛନ୍ତି, ତାଙ୍କର ଭୁଲ ବୁଝିକି ବି ନ ବୁଝିଲା ପରି ରହୁଛନ୍ତି। ଆମେ ଭୁଲି ଯାଉଛେ କି ଏ ଦୁନିଆରେ ସବୁଠାରୁ ଯିଏ ଆମକୁ ବହୁତ ଭଲ ପାଏ, ସିଏ ହେଉଛନ୍ତି ଆମ ମା ଆଉ ବାପା। ଦୁନିଆରେ ସବୁ ବ୍ୟକ୍ତି ଚାହାନ୍ତି ତୁମେ ଉନ୍ନତି କର, କିନ୍ତୁ ତାଙ୍କ ପଛରେ ରୁହ। କିନ୍ତୁ ବାପା ମା ଚାହାନ୍ତି ଆମ ପିଲା ଉନ୍ନତି କରୁ, ଆମଠାରୁ ମଧ୍ୟ ଅଧିକ ଉନ୍ନତି କରୁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ନିଶ୍ଚିନ୍ତ କରିବେ। ଏଇଭଳି କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।